ଗାନ୍ଧୀଙ୍କୁ ଆମେ ଈଶ୍ୱର ତୁଲ୍ୟ କରିଦେଉ। ମହାତ୍ମା ଗାନ୍ଧୀ କହିବା ମାତ୍ରେ ବା ମହାତ୍ମା ଶବ୍ଦଟି ଲଗାଇବା ମାତ୍ରେ ଆମେ ମଣିଷଟିକୁ ତା ଦେହରୁ ଅଲଗା କରିଦେଉ। ମନେ ରଖିବା ଉଚିତ, ଆମେ ଯାହାଙ୍କୁ ଭଗବାନ ତୁଲ୍ୟ କରୁ ବା ଯାହାଙ୍କୁ ଭଗବାନ କହୁ ବା ମହାତ୍ମା କହୁ, ତାଙ୍କୁ ସେହି ମୁହୂର୍ତ୍ତରେ ସାଧାରଣ ମଣିଷଠାରୁ ଦୂରେଇ ଦେଉ। ତେଣୁ ତାଙ୍କର ତାର ଯାହା ଅପକୀର୍ତ୍ତି ବା କୀର୍ତ୍ତି, ଅପକୀର୍ତ୍ତି ତ ନଥାଏ, କୀର୍ତ୍ତି, ଯାହା କୀର୍ତ୍ତି ତାଙ୍କର ଥାଏ, ତାକୁ ଆମେ ଭାବୁ ଯେ ସେ ଭଗବାନ ବୋଲି କଥା କରିପାରିଲେ, ସେ ମହାତ୍ମା ବୋଲି ଏ କଥା କରିପାରିଛନ୍ତି। କିନ୍ତୁ ପ୍ରକୃତରେ ସେ ଜଣେ ମଣିଷ ଏବଂ ମଣିଷ ଭାବରେ ଅନେକ ନୂଆ କଥା କରିଛନ୍ତି, ମହନୀୟତା ଆଣିଛନ୍ତି ଏବଂ ନିଜ ଜୀବନରେ ଯେଉଁ ଆଦର୍ଶର ଧାରା ସିଏ ବିଚ୍ଛୁରିତ କରି ଯାଇଛନ୍ତି, ତାହା ଅନେକଙ୍କ ପାଇଁ ନୂଆ ରାହା ଯୋଗେଇଛି, ପଥ ଦେଖେଇଛି। ଆମେ ସେହି କ୍ରମରେ ତାଙ୍କ ଜୀବନର କାହାଣୀ ଏବଂ ଯାହା ସାଧାରଣ ଜୀବନକୁ ଉଜ୍ଜୀବିତ କରିଛି ବିଭିନ୍ନ ସ୍ତରରେ, ସେହି କଥାକୁ ହିଁ ଆଲୋଚନା କରିବା। ଆଜି ସେହିଭଳିଆ ଗୋଟିଏ କଥା, ସେ କଥା ଭାଷାକୁ ନେଇ। 1921 ମସିହା ଜାଣିବା କଥା ଯେ ସେତେବେଳକୁ ଓଡ଼ିଶାରେ କଂଗ୍ରେସ ଦଳ, ଯାହାକି ସେତେବେଳେ ସ୍ୱାଧୀନତା ସଂଗ୍ରାମର ଦଳ ପାଲଟିଥିଲା, ସେ ଦଳର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। ଯାହା କିଛି ଆସିଥିଲା ପ୍ରେରଣା ଗୋପବନ୍ଧୁ ଦାସଙ୍କ ମାଧ୍ୟମରେ, କାରଣ ସେ ପୂର୍ବରୁ ଯୋଗ ଦେଇଥିଲେ କଂଗ୍ରେସର ଅଧିବେଶନରେ ଏବଂ ତାଙ୍କ ପୂର୍ବରୁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟଙ୍କ ଭଳି ନେତାମାନେ ଯାଇ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। କିନ୍ତୁ କଂଗ୍ରେସର ବିଚାରଧାରା ଓଡ଼ିଶାକୁ ଆସିନଥିଲା। ଇତିହାସ ସାକ୍ଷୀ ଯେ ଅସହଯୋଗ ଆନ୍ଦୋଳନ ହେବା ଫଳରେ ସାରା ଭାରତରେ ଗାନ୍ଧୀଙ୍କର ଚିନ୍ତାଧାରା ପରିବ୍ୟାପ୍ତ ହୋଇଥିଲା ଏବଂ ଠିକ୍ ସେତିକି ବେଳେ 1921 ମସିହା ମାର୍ଚ୍ଚ 23 ତାରିଖ, ସେଦିନ ଥିଲା ଦୋଳ ପୂର୍ଣ୍ଣିମା, ସେତେବେଳକୁ ଗାନ୍ଧୀ ଆସିଥିଲେ ଏବଂ କଟକରେ କାଠଯୋଡ଼ି ବାଲିରେ ଗୋଟିଏ ସଭା ହେଲା। ସେହି ସଭାରେ ଲୋକମାନେ ଅତି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ, କିନ୍ତୁ ଗାନ୍ଧୀଙ୍କୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ସେ ବିରୋଧର ସମ୍ମୁଖୀନ ହୋଇଥିଲେ। ସେତେବେଳେ ସନାତନୀମାନେ ଭାବୁଥିଲେ ଯିଏ ଗାନ୍ଧୀ ଆସିଛନ୍ତି ଆମର ସବୁ ନଷ୍ଟ କରିଦେବେ, ଜାତିପ୍ରଥା ଉଠିଯିବ, ଏବଂ ଯେଉଁମାନେ ପୂଜାବିଧି ସପକ୍ଷରେ ଥିଲେ ସେମାନେ ଭାବିଲେ ଯେ ଇଏ ଗୋଟେ କ'ଣ ନୂଆ ପରିବର୍ତ୍ତନ ଆଣୁଛନ୍ତି, ଚାରିଆଡ଼େ ଜାତି ଅଜାତି କିଛି ବାରଣ ମାନୁନାହାନ୍ତି, ଇଏ ସବୁ ନଷ୍ଟ କରିଦେବେ। ତେଣୁ ତାଙ୍କ ପଛରେ ସନାତନୀମାନେ ମଧ୍ୟ ଆସିଥିଲେ, କଳା ପତାକା ଦେଖାଇଥିଲେ। ସଭା ଆରମ୍ଭ ହେଲାବେଳେ ଜଣେ କଳା ପତାକା ଧରି ସେ କହିଲେ ମୁଁ କହିବି ବୋଲି, ତାଙ୍କୁ ସେ ବାଟ ଛାଡ଼ ବାଟ ଛାଡ଼ ବୋଲି ଯେତେବେଳେ ପାଟି କଲେ ଗାନ୍ଧୀ ଶୁଣିପାରିଲେ। ଗାନ୍ଧୀ କହିଲେ ତାଙ୍କୁ ଛାଡ଼ିଦିଅ, ସେ ଆଗ କୁହନ୍ତୁ, ତାଙ୍କର ଯାହା କହିବାର ଅଛି ସେ କୁହନ୍ତୁ, ତାପରେ ମୁଁ କହିବି। ଏବଂ ଏଇଭଳି ଭାବରେ ଯେତେବେଳେ ସଭା ଆରମ୍ଭ ହେଲା, ଗାନ୍ଧୀ ତାଙ୍କର କଥା ରଖୁଥାନ୍ତି ଜନସାଧାରଣଙ୍କ ଆଗରେ। ଏହି ସମୟରେ ଜଣେ ସାଧାରଣ ଶ୍ରୋତା ପ୍ରଶ୍ନ ପଚାରିଥିଲେ ଗାନ୍ଧୀଙ୍କୁ, ଏବଂ ସେ କହିଲେ ଯେ ଗାନ୍ଧୀଜୀ ଆପଣ ନିଜେ ଇଂରେଜୀ ଭାଷା ଦ୍ୱାରା ଶିକ୍ଷିତ ହୋଇଛନ୍ତି, ନିଜେ ଆପଣ ଜଣେ ବ୍ୟାରିଷ୍ଟର, ପୂର୍ବରୁ ରାଜା ରାମମୋହନ ରାୟ ବିଲାତ ଯାଇ ଏଇ ଇଂରାଜୀ ଶିକ୍ଷା ଯୋଗୁରୁ ବା ଫଳରେ ସେ ପରିବର୍ତ୍ତନର କଥା ବା ପରିବର୍ତ୍ତନର ସ୍ୱର ସଞ୍ଚାର କରିଥିଲେ। ସେହିଭଳି ବାଳ ଗଙ୍ଗାଧର ତିଲକ, ଆପଣମାନେ ସମସ୍ତେ ଇଂରାଜୀ ଭାଷା ମାଧ୍ୟମରେ ଶିକ୍ଷିତ ହେବା ଫଳରେ ଯେଉଁ ସ୍ତରକୁ ବା ଉଚ୍ଚକୁ ଯାଇଛନ୍ତି ତାହା ସମ୍ଭବ ହୋଇଛି କେବଳ ସେହି ଭାଷା ଯୋଗୁରୁ। ତେଣୁ ଆପଣଙ୍କର ମତ ଏଥିରେ କ'ଣ ଯେ ଇଂରାଜୀ ଭାଷା ମାଧ୍ୟମରେ ଶିକ୍ଷା ଦେବା ଉଚିତ ନା ନାହିଁ? ସେତିକିବେଳେ ଗାନ୍ଧୀଜୀ କହିଥିଲେ, ହଁ ମୁଁ ମାନୁଛି ଯେ ତିଲକ ମହାଶୟ ଏବଂ ରାଜା ରାମମୋହନ ରାୟ ଇଂରାଜୀ ଭାଷା ମାଧ୍ୟମରେ କିଛି କିଛି ସଫଳତା ଅର୍ଜନ କରିଛନ୍ତି, ମୋ କଥା ଛାଡ଼ି ଦିଅନ୍ତୁ, ମୋ ପାଖରେ କିଛି ସଫଳତା ବୋଲି ନାହିଁ। କିନ୍ତୁ ଆମେ ଯଦି ହିସାବ କରି ଦେଖିବା, ଶଙ୍କରଙ୍କ କଥା କହିବା, ନାନକଙ୍କ କଥା କହିବା, କବୀରଙ୍କ କଥା କହିବା, ଏପରିକି ଚୈତନ୍ୟଙ୍କ କଥା କହିବା, ଏମାନେ କେହି ଇଂରେଜୀ ଭାଷା ମାଧ୍ୟମରେ ନିଜକୁ ଉତ୍ତରିତ କରିନଥିଲେ, କିନ୍ତୁ ସେମାନେ ଯେଉଁ ସ୍ତରକୁ ଯାଇପାରିଥିଲେ, ମୁଁ ଭାବୁଛି ଯଦି ନିଜ ଶିକ୍ଷା ବା ଦେଶୀ ଶିକ୍ଷା ମାଧ୍ୟମରେ ନିଜ ଭାଷା ମାଧ୍ୟମରେ ଚେଷ୍ଟା କରିଥାନ୍ତେ ରାଜା ରାମମୋହନ ରାୟ ଏବଂ ବାଲଗଙ୍ଗାଧର ତିଲକ, ଏପରିକି ମୁଁ, ଆମ ଭିତରର ଭାବନା ଆହୁରି ଉଚ୍ଚକୁ ଯାଇଥାନ୍ତା। କାରଣ ମୂଳ କଥାଟି ହେଉଛି, ପାଠର ଅସଲ ଉଦ୍ଦେଶ୍ୟ ହେଉଛି ଭିତରର କଥାକୁ ବାହାରର କଥା ସହିତ ଯୋଡ଼ି ନିଜକୁ ଜାଗରିତ କରିବା। ଆମେ ଯେଉଁ ମୁହୂର୍ତ୍ତରେ ନିଜ ଭାଷାଠାରୁ, ଯାହା ଆମର ମୌଳିକ ଭାଷା, ସେ ଭାଷାଠାରୁ ଆମେ ଯେତେବେଳେ ଦୂରେଇ ଯାଉ, ଆମର ଅସୁବିଧା ହୁଏ ଯେ ଆମେ ଭିତରର କଥାଟାକୁ ଭଲ ଭାବରେ ବାହାରର କଥା ସହିତ ଯୋଡ଼ି ପାରୁନା।
ଇଏ ଥିଲା ସେତେବେଳର ଏଭଳି ଗୋଟାଏ ଅନୁଭୂତି, କାରଣ ୟା ପଛରେ ବହୁତ ବାଦବିବାଦ ମଧ୍ୟ ହୋଇଥିଲା। କିନ୍ତୁ ଗାନ୍ଧୀଜୀ ସେତେବେଳେ ସ୍ପଷ୍ଟ କରିଦେଇଥିଲେ ଯେ ଭାଷା ହେଉଛି ଭାବର ମାଧ୍ୟମ, ଏବଂ ନିଜର ଯାହା ମୌଳିକ ଭାଷା ସେଇ ମାଧ୍ୟମରେ ଆମେ ଯଦି ଶିକ୍ଷାଲାଭ ନ କରିବା ତାହେଲେ ଆଗକୁ ଯାଇପାରିବା ନାହିଁ। ତେଣୁ ଗାନ୍ଧୀଜୀଙ୍କର ଏଇ ଯେଉଁ ମହତ୍ ବାଣୀ ଥିଲା ଯେ ଆମେ ଯେଉଁ ଭାଷାରେ ନିଜେ ଚଳପ୍ରଚଳ ହେଉଛୁ ସେହି ଭାଷାରେ ହିଁ ଆମେ ଭାବର ଆଦାନ ପ୍ରଦାନ କେବଳ କରିବା ଉଚିତ ନୁହେଁ, ଆମେ ମଧ୍ୟ ଉଚ୍ଚତର ଭାବକୁ ଯିବା ପାଇଁ ସେହି ଭାଷାରେ ପାଠ ପଢ଼ିବା ଉଚିତ, ତାହା ହିଁ ଆମର ମୌଳିକ ଲକ୍ଷ୍ୟ ହେବା ଆବଶ୍ୟକ।